ଜେଲରେ ଯୋଜନା, ବ୍ରହ୍ମପୁରର ବଡ଼ବଜାରରେ ଲୁଟ୍, ସୁନା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାସ୍, ଛତିଶଗଡ଼ରୁ ବନ୍ଧା ହେଲେ ଦୁଇ ସୁନା ଲୁଟେରା। ସୁନା ଦୋକାନର ଛାତ କଣା କରି ସଫା କରିଦେଉଥିଲେ ସୁନା। ଲୁଟ୍ ପୂର୍ବରୁ ହେଉଥିଲା ଜବରଦସ୍ତ ପ୍ଲାନିଂ। ସିସିଟିଭି ଦେଖୁନଥିଲା, ବାଜୁନଥିଲା ଆଲାର୍ମ। ସଂଯୋଗ କାଟିବା ପରେ ପୁରା ଆରାମରେ ହେଉଥିଲା ଲୁଟ୍। ସୂଚନା ଅନୁସାରେ ଛତିଶଗଡ଼ର ଦୁର୍ଗ ଜେଲରେ ଦୁଇ ଲୁଟେରାଙ୍କ ଦେଖା, ସେଇଠୁ ଆରମ୍ଭ ହୁଏ ପ୍ଲାନିଂ। ଲୁଟେରା ଲୋକେଶ ରାଓଙ୍କର ପୂର୍ବରୁ ବ୍ରହ୍ମପୁର ସହ ଥିଲା ସମ୍ପର୍କ, ସାଥ ଦେଇଥିଲା ଲୋକେଶ ଶ୍ରୀଭାସ। ଦୁଇ ଜଣ ହିଁ କ୍ରାଇମରେ ଇନଭଲ୍ଭ ଥିଲେ। ପ୍ରଥମ ବ୍ୟକ୍ତି ହେଲା ଲୋକେଶ ଶ୍ରୀଭାସ, ତାର ବୟସ ହେଲା 29 ବର୍ଷ। ତାର ଘର ହେଲା କବୀରଧାମ, ଛତିଶଗଡ଼ ଗୋଟେ ଜିଲ୍ଲା ଅଛି କବୀରଧାମ ଛତିଶଗଡ଼ର। ଦ୍ୱିତୀୟ ହେଲା ଲୋକେଶ ରାଓ, ତାର ସନ୍ ଅଫ୍ ଲେଟ୍ ସତ୍ୟନାରାୟଣ ରାଓ, ତାର ଘର ହେଲା ଦୁର୍ଗ, ସେଇଟା ବି ଛତିଶଗଡ଼। ଏମାନେ ଆଗରୁ ମଧ୍ୟ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଦୁର୍ଗ ଜେଲରେ ଭେଟଘାଟ ହୋଇଥିଲା। ଲୋକେଶ ରାଓର ଜଣେ ସମ୍ପର୍କୀୟ, ଦୂରର ସମ୍ପର୍କୀୟ ବ୍ରହ୍ମପୁରରେ ରହୁଛନ୍ତି ଏବଂ ଶ୍ରୀକାକୁଲମରେ ବି ତାର ସମ୍ପର୍କ ଅଛି। ତ ସେ ବ୍ରହ୍ମପୁରକୁ କିଛି ଥର ଆସିଥିଲା ଏବଂ ବ୍ରହ୍ମପୁରର ବଡ଼ବଜାର ଇଲାକାରେ ବିଷୟରେ ତାକୁ ସେ ଜାଣିଥିଲା। ଗତ ଅକ୍ଟୋବର 30ରେ ବିନୋଦ ଜୁଏଲର୍ସର ଛାତ କଣା କରି 1 କେଜି 400 ଗ୍ରାମ ସୁନା ଲୁଟ୍। ଡିସେମ୍ବର 17ରେ ପୁଣି ବଡ଼ବଜାରର କେଶବ ଜୁଏଲର୍ସରୁ ଛାତ କଣା କରି 424 ଗ୍ରାମ ସୁନା ସହ 1,40,000 ଟଙ୍କା ଚୋରି, ଯାହାର ପିଛା କରି ପୋଲିସର ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ କବୀରଧାମ ଜିଲ୍ଲାରୁ ଏହି ଦୁଇ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଜବତ ହୋଇଛି ପ୍ରାୟ 12 ଲକ୍ଷ ଟଙ୍କା, କାର୍ ଓ 168 ଗ୍ରାମ ସୁନା। ସ୍କାଇଲାଇଟ୍ର ଟୋଟାଲି 8.5 ଇଞ୍ଚ ଚଉଡ଼ା ଅଛି, 8.5 ଇଞ୍ଚରେ 20mm ର 4ଟା ରଡ଼ ତଥା ଗୋଟେ ଏଲ୍ ବ୍ୟାଣ୍ଡ ବି ଲାଗିଛି। ମୋଟେ ମାନେ 8 ଇଞ୍ଚକୁ 2 ଫୁଟ ହେବ ସେ ଚଉଡ଼ାରେ ସେ କାଟିକିରି ଭିତରେ ଆସିଯାଇଛନ୍ତି। ଗୋଟେ ଆଶ୍ଚର୍ଯ୍ୟଜନକ, କୌଣସି ଜିନିଷ ତଳେ ପଡ଼ିନି, କିଛି ନାହିଁ, ସେ ଯେଉଁ ମାଧ୍ୟମରେ ଆସିଛନ୍ତି। ଆଉ ସେଇଠି ବି ଆମର ଫାୟାର ଆଲାର୍ମ ଥିଲା, ସେ ଫାୟାର ଆଲାର୍ମ ତଥା CCTVର ବି ସେ ୱାୟାର ସବୁ ଝିକି ଦେଇଥିଲେ, ବାହାର କରିଦେଇଥିଲେ। ପ୍ରଥମେ ନଡ଼ିସିନା ଦାଣ୍ଡରେ ସିକ୍ୟୁରିଟି ରଖିଲୁ ଯେ ଏମାନେ ଛାତ ଉପରୁ ପଛଆଡ଼ୁ ଯେ ଆସୁଛନ୍ତି ସେ ଜିନିଷଟା ଆମ ହାତରେ ରହୁନି। କିନ୍ତୁ ବର୍ତ୍ତମାନ ଆମେ ଚାରିପଖ ଆଡ଼ୁ ଭିତରେ ବାହାରେ ସବୁଆଡ଼ୁ ଆମେ କରିବୁ। ତା ସହିତ ସହିତ ଆମର ଯେଉଁ କ୍ୟାମେରାର ଯେଉଁ CCTV ଫୁଟେଜ୍ ଅଛି ତା'ର କେମିତି ଆମେ ବହୁତ ସିକ୍ୟୁରିଟି ରହିବ ସେଇଟା ବି ଆମେ ରହିବ, ଯଦ୍ୱାରା କି ଆମକୁ ଫୁଟେଜ୍ ମିଳିବ, ଯଦ୍ୱାରା କି ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଅଛି ଧରିବାର ସେସବୁ ଜିନିଷ ପାଇଁ ଆମକୁ ସହାୟତା ହେବ। ଟୋଟାଲ 12 ଲକ୍ଷ କ୍ୟାସ୍ ଏବଂ ଗୋଟେ ନୂଆ କାର୍ ଯେଉଁ ସେଲ୍ ପ୍ରୋସିଡ଼ରୁ ସେ କିଣିଥିଲା କ୍ରିମିନାଲ, ସେ ନୂଆ କାର୍ଟି ମଧ୍ୟ ଆମେ ଜବତ କରିକିରି ଆଣିଛୁ ଏବଂ ଏରାଉଣ୍ଡ 170 ଗ୍ରାମ ସୁନା। ବର୍ତ୍ତମାନ ଗୋଟେ ଟିମ୍ ଆହ୍ଲାବାଦରେ ଅଛନ୍ତି, ସେମାନେ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ଯିଏ ରିସିଭ୍ କରିଛି ସେ ରିସିଭର୍କୁ ର ସନ୍ଧାନ ରହିଛନ୍ତି ଏବଂ ଅନ୍ୟ କିଛି ଷ୍ଟୋଲେନ୍ ଆର୍ଟିକଲ ଛତିଶଗଡ଼ର ଗୋଟେ ଜିଲ୍ଲା କବୀରଧାମ ଜିଲ୍ଲା ଅଛି ସେଠି ଡିସ୍ପୋଜ୍ କରାହେଇଛି, ଆମେ ଆଇଡେଣ୍ଟିଫାଏ କରିଛୁ, ସେଠିକୁ ମଧ୍ୟ ଗୋଟେ ଟିମ୍ ଏବେ ଯାଇଛନ୍ତି। ଆମର ପ୍ରୟାସ ରହିଛି ଯେ ଆଉ କିଛି ଆମର ଯେତେ ଷ୍ଟୋଲେନ୍ ଆର୍ଟିକଲ ସବୁ ଆମେ ରିକଭର କରିବୁ ଆଉ କର ବ୍ରିଫିଂ ପରେ ସେ ଦୁଇଟା ଏକ୍ୟୁଜ୍ଡକୁ ପ୍ରଡ୍ୟୁସ୍ କରାଯିବ ଆମର ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଦରକାର ପଡ଼ିଲେ ଆମେ ତାଙ୍କୁ ପୁନର୍ବାର ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବୁ। ଚୋରି କରି ଛତିଶଗଡ଼ ଫେରିଯାଉଥିଲେ ଲୁଟେରା, ଏତେ ଦ୍ରୁତ ସୁନାଚୋରଙ୍କୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ଓ ଆହ୍ଲାବାଦରେ କରୁଛି ଛାନଭିନ୍। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।